ए ହେଉଛି ଆମର ଶ୍ୟାମଳୀ ବସ୍ ଦେଖନ୍ତୁ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଛି ପାହାଡ଼ ପର୍ବତ ଦେଇ ବାଟରେ ଆଗକୁ ମାଡ଼ି ଚାଲିଛି। ବସ୍ଟି ଭୁବନେଶ୍ୱରରୁ ସକାଳ 7ଟାରେ ବାହାରିଲେ ପରଦିନ ସକାଳ 7ଟାରେ ଯାଇ ବାଙ୍ଗାଲୋର ଲାଗିଯାଉଛି। ବହୁତ କମ୍ ସମୟରେ ବସ୍ଟି ପହଞ୍ଚାଇ ଦେଉଛି। ତେଣୁ ଟ୍ରେନକୁ ଛାଡ଼ି ବସ୍ରେ ସମସ୍ତେ ଯିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ବସ୍ର ଭିତରଟା ଏମିତି କିଛି ଇଣ୍ଟରଫେସ୍ ରହିଛି, ଏମିତି ଦୃଶ୍ୟ ରହିଛି ବସ୍ର ଭିତରଟା। ପ୍ରାଇସ୍ କମ୍ କହିବାକୁ ଗଲେ 1100ରୁ ଷ୍ଟାର୍ଟିଂ ହୋଇ ଡେଟ୍ ଅନୁସାରେ ବଢ଼ିପାରେ କମିପାରେ। ଆଉ ବହୁତ ଭଲ ଏସି ଚିଲ୍ ରହୁଛି, ଆରାମସେ ବସିକି ଯିବ। ଦେଖନ୍ତୁ ଏମିତି କିଛି ଖାଇବାକୁ ପ୍ୟାକେଟ୍ ମିଳୁଛି। ସେଇ ପ୍ୟାକେଟ୍ ଭିତରେ ଆମର ଏଇଟା ଆମର ୱାନ୍ ଟାଇମ୍ ଖାଇବାକୁ ବସ୍ରେ ଦେଉଛନ୍ତି। ଏଥିରେ ଗୋଟେ ଚୁଡ଼ା ମିକ୍ସଚର ରହିଯାଉଛି, କେକ୍ ଗୋଟେ, ଆଉ ବିସ୍କେଟ୍ ଗୋଟେ, ବାଦାମ ଚକୋଲେଟ୍ ଗୋଟେ, ଏମିତି କିଛି ରହିଯାଉଛି। ଟିସୁ ଦେଉଛନ୍ତି ହାତ ପୋଛିବାକୁ, ରିଫ୍ରେଶ୍ ହେବାକୁ ଗୋଟେ ଦେଉଛନ୍ତି। ଏଠି ବର୍ତ୍ତମାନ ବାଟରେ ଗୋଟେ ଷ୍ଟପେଜ୍ ଗାଡ଼ି ରହିଲା, ଜଳଖିଆ ନାସ୍ତା ଫାସ୍ତା ଯିଏ ଯାହା କରିବା କଥା, ଥଣ୍ଡା ପାଣି ପିଇବା କଥା